ଝାଡ଼ା ଯାଉଥିଲି ମୋ ନାଁ ହେଉଛି ଅଭିମନ୍ୟୁ ଜେନା ଆଉ ଅଭିନୟ ଜେନା। ମୁଁ ଝାଡ଼ା ଯାଉଥିଲି ଏରଡଙ୍ଗ ଗ୍ରାମ ପଞ୍ଚାୟତ ଆଳି ବ୍ଲକ କେନ୍ଦ୍ରାପଡ଼ା ଜିଲ୍ଲା। ମୁଁ ଝାଡ଼ା ଯାଉଥିଲି। ଝାଡ଼ା ଗଲା ଭିତରେ ସେ କେଉଁଠି ନାଟିନ ଘରରେ ଥିଲା ସେ ତ ଦୌଡ଼ିକି ଆସିକି ଖିନଭିନ କରିକି କାମୁଡ଼ିକି ମୋତେ ଏପଟ ସେପଟ ଗଡ଼େଇ ମଡ଼େଇ କାମିଲା। ମୁଁ ଗୋଇଠା ବିଧା ମାରୁଛି। ତାପରେ ମୁଁ ହାଉଳି ବାଉଳି ଯେତେବେଳେ ଖାଇଲି ଲୋକ ସବୁ ଦୌଡ଼ା ଦୌଡ଼ି ହେଇକି ଆସିଲେ। ଆଉ ଦୌଡ଼ିକି ଦୌଡ଼ା ଦୌଡ଼ି ଆସିଲା ଭିତରେ ସେ ତାର ପଳେଇଗଲା। ଆଉ ଲୋକ ଘେରି ଫେରିକି ହାଉଳି ବାଉଳି ଖାଇଲି ମୋତେ ଟେକି ଆଣିଲେ। ତାପରେ ମୋତେ ମେଡ଼ିକାଲ ନେଇଗଲେ। ଆମ ଗାଁରେ ତ ବାରା ପ୍ରବଳ। ଆମ ଏରିଆରେ ପୁରା ଅସଂଖ୍ୟ ବାରି ଘର ଦାଣ୍ଡ ଘାଟ ବୁଲୁଛନ୍ତି। ଦିନ 4ଟା ବେଳ ଠାରୁ ଆମର ଥାଟି କବାଟ ପଡ଼ୁଛି। କିନ୍ତୁ କେଉଁଠି ସେ ଥିଲା ଆସିକି ତ ହାବୁଡ଼ି ଗଲା ମୋତେ କାମୁଡ଼ି ପକାଇଲା। ଆଉ ଏମିତି 7-8 ଜଣ ଖଣ୍ଡ କାମୁଡ଼ି ସାରିଲେଣି। ମେଡ଼ିକାଲ ଯାଇଥିଲେ? ଆଜ୍ଞା ମେଡ଼ିକାଲ ଯାଇଥିଲି।